ଚଳନ୍ତା ବସ୍ ଭିତରେ ଛାତ୍ରୀଙ୍କୁ ଅସଦାଚରଣ କରିବା ମହଙ୍ଗା ପଡ଼ିଲା। କଣ୍ଡକ୍ଟରକୁ ନିର୍ଧୁମ ଛେଚିଲେ ଛାତ୍ରୀଙ୍କ ପରିବାର ଏବଂ ଗାଁ ଲୋକେ। ଘଟଣା ଘଟିଛି ତାଳଚେର କଣିହାସ୍ଥିତ ଏନ୍ଟିପିସି ବାଇପାସ୍ ଛକ ନିକଟରେ। ଗତକାଲି ତେଲିସିଙ୍ଗା ଗାଁରେ ଜଣେ ଛାତ୍ରୀ ନିଶା ନାମକ ଏକ ବସ୍ରେ ରେଙ୍ଗାଳିରୁ ଭୁବନେଶ୍ୱର ଯାଉଥିଲେ। ତେବେ ବସ୍ କଣ୍ଡକ୍ଟର ଛାତ୍ରୀଙ୍କୁ ବାଟରେ ବାରମ୍ବାର ଅସଦାଚରଣ କରିଥିଲା। ଏନେଇ ଛାତ୍ରୀ ଜଣକ ଘର ଲୋକଙ୍କୁ ଫୋନ୍ରେ ଜଣାଇଥିଲେ। ଗତକାଲି ରାତିରେ ବସ୍ଟି ଏନ୍ଟିପିସି ବାଇପାସ୍ ଛକରେ ପହଞ୍ଚିବା ପରେ ସ୍ଥାନୀୟ ଲୋକେ କଣ୍ଡକ୍ଟରକୁ ନିସ୍ତୁକ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ଏନ୍ଟିପିସି ପୁଲିସ୍ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ତାଳଚେର ରିପୋର୍ଟର ଅନିଲ ସାମଲ। ଅନିଲ, ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ ଏ ପୁରା ଘଟଣା ସମ୍ପର୍କରେ, ଏବଂ ଆମେ କହିପାରିବା କି ଗୋଟେ ପୁଣି ଏ ପ୍ରକାର ଯେଉଁମାନେ ଅସାମାଜିକ କାମ କରୁଛନ୍ତି ବା ଯୁବତୀମାନଙ୍କୁ ହଇରାଣ କରୁଛନ୍ତି, ସେମାନେ ଛାତ୍ରୀ ହୁଅନ୍ତୁ ବା ମହିଳାମାନଙ୍କ ଉପରେ ଅସଦାଚରଣ କରୁଛନ୍ତି, ତାଙ୍କୁ ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଲୋକମାନେ ଆଇନକୁ ହାତକୁ ନେଇଛନ୍ତି, ଏନେଇକି ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ କେତେ ବାଟ ଆଗେଇଛି ଜାଣିବା ପାଇଁ ଚାହିଁବୁ, ଏବଂ ସ୍ଥାନୀୟ ଅଞ୍ଚଳର ପ୍ରତିକ୍ରିୟା ମଧ୍ୟ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ। ହଁ, ଦେଖନ୍ତୁ, ମୋସ୍ତରୀ ନିଶ୍ଚିତ ଭାବରେ କହିପାରିବ ଯେ କାଲି ତାଳଚେର କଣିହାସ୍ଥିତ ଏନ୍ଟିପିସ୍ ବାଇପାସ୍ ଛକ ନିକଟରେ ନିଶା ନାମକ ଏକ ଯାତ୍ରୀବାହୀ ବସ୍ର କଣ୍ଡକ୍ଟର ଜଣେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ କରିଥିଲେ। ତେବେ କଣ୍ଡକ୍ଟରଙ୍କୁ ଧୁମ୍ ଛେଚିଥିଲେ ସ୍ଥାନୀୟ ଲୋକ। ତେବେ ଉକ୍ତ ଯାତ୍ରୀବାହୀ ବସ୍ଟି ରେଙ୍ଗାଳିରୁ ପ୍ରତିଦିନ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରେ। ତେବେ ଗତକାଲି ତେଲିସିଙ୍ଗା ଗ୍ରାମର ଜଣେ ଛାତ୍ରୀ ରେଙ୍ଗାଳିରୁ ଭୁବନେଶ୍ୱର ଅଭିମୁଖେ ଯାଇଥିଲେ। ତେବେ ଉକ୍ତ ବସ୍ରେ ସେ ଯିବା ବାଟରେ ତାଙ୍କୁ ବସ୍ର କଣ୍ଡକ୍ଟର ବାରମ୍ବାର ଅସଦାଚରଣ କରିଥିବା ସେ ଭୁବନେଶ୍ୱରରେ ପହଞ୍ଚିଲା ପରେ ଘରକୁ ଫୋନ୍ ଯୋଗେ ଜଣାଇଥିଲେ। ତେବେ ଏହାକୁ ଶୁଣି ପରିବାର ଲୋକଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ସେ ନିଶା ବସ୍ର ଫେରିବା ବାଟକୁ ଚାହିଁଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ନିଶା ବସ୍ଟି ପହଞ୍ଚିବା ପରେ ପରିବାର ଲୋକେ ଓ ସ୍ଥାନୀୟ ଲୋକେ ମିଶି କଣ୍ଡକ୍ଟରକୁ ଧୁମ୍ ଛେଚିଥିଲେ। ତେବେ ଧୁମ୍ ଛେଚିବା ପରେ କଣ୍ଡକ୍ଟର ଜଣକ ଏହି କଥାକୁ ସ୍ୱୀକାର କରିଥିଲେ, ଫଳରେ ଏବଂ ପରେ କଣ୍ଡକ୍ଟର ସତ ବୋଲି ସ୍ୱୀକାର ମଧ୍ୟ କରିଥିଲେ। ତେବେ ଘଟଣା ଘଟିବାର କିଛି ସମୟ ପରେ ଏନ୍ଟିପିସି ପୋଲିସ ସେଠାରେ ପହଞ୍ଚିଥିଲା ଏବଂ ଲୋକଙ୍କୁ ବୁଝାସୁଝା କରି ଆଲୋଚନା କରିଥିଲା। ମୌସୁମୀ।